ନମସ୍କାର ମୁଁ ଉତ୍ତମ ପୁଣି ଥରେ ଆପଣମାନଙ୍କୁ ଖଟା ମିଠା କବିତା ଅଗଣାକୁ ସ୍ୱାଗତ କରୁଛି। ଏଇ ତ ଥିଲା ଗଣେଶ ପୂଜାରେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନଙ୍କ ପାଇଁ ଦି ଦିନ କବିତା ଲେଖାରେ ଟିକେ ଅବହେଳା ହେଇଗଲା ସତ, କିନ୍ତୁ ଆପଣମାନଙ୍କର ସ୍ନେହ ଓ ଭଲ ପାଇବା ସବୁବେଳେ ଏମିତି ମିଳିଛି, ଆଗକୁ ମିଳୁଥିବ। କେହି ଜଣେ ସାଥୀଙ୍କର ଅନୁରୋଧରେ ଆଜି ଏକ ସ୍ୱତନ୍ତ୍ର କବିତାର ଶୀର୍ଷକ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଉ ଭାବନ୍ତୁ ଆଜିର କବିତାର ଶୀର୍ଷକ କ'ଣ ହେଇଥିବ? ହଁ, ଆଜି ଏକ ସ୍ୱତନ୍ତ୍ର ବିଷୟ ରହିଛି। ଆଜି ମୋର କବିତାର ଶୀର୍ଷକ ଚିଠି। ଭାବିଲେ କେତେ ଦିନ ତଳେ ଆମେ ଚିଠିଟିଏ ଲେଖିଥିଲେ କିମ୍ବା ଚିଠିଟିଏ ପଢ଼ିଥିଲେ। ମୋବାଇଲରେ ବହୁତ ମେସେଜ ଆସୁଛି ସାଥୀ, ହେଲେ ଚିଠିର ମହକ ସେ ମୋବାଇଲରେ ନାହିଁ। ଚିଠିରେ ଯେଉଁ ପ୍ରତ୍ୟେକ ଅକ୍ଷର କହିଯାଏ ହୃଦୟର ପ୍ରତ୍ୟେକଟି ମର୍ମ ଆଉ ଭାବ, ସେଇ ଭାବ କୁଆଡ଼େ ମୋବାଇଲରେ ନଥାଏ। ତ ତେଣୁ କେହି ଜଣେ ସାଥୀ, କେହି ଜଣେ ବନ୍ଧୁଙ୍କୁ ପ୍ରତି ମାସରେ ଥରେ ଆମେ ଚିଠିଟିଏ ଲେଖିବା। ସେଇ ଚିଠିର ଭାବ, ସେଇ ଚିଠିର ଅନ୍ତରଙ୍ଗ ଆଳାପ ନିଶ୍ଚିତ ଭାବରେ ମନରେ କୋଉଠି ନା କୋଉଠି ପ୍ରେମର ଗୋଟିଏ ଛୋଟ ଦୀପଟିଏ ଜାଳିବ। ଆଉ ସେଇ ଦୀପ ଜଳୁଥିବ ସାରା ଜୀବନ। ସେଇ ଦୀପ ହେଇପାରେ ପ୍ରେମର, ସେଇ ଦୀପ ହେଇପାରେ ବନ୍ଧୁତ୍ୱର, ଆଉ ସେଇ ଦୀପ ହେଇପାରେ କାହାର ଭଲ ପାଇବାର ପରିଚୟର। ତେବେ ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଗେଇ ନେବା। ଆଜିର କବିତାର ଶୀର୍ଷକ ରହିଛି ଚିଠି। ହାତ ଲେଖା ଚିଠି, ହାତ ଲେଖା ଚିଠି ହଜି ସେ ଯାଇଛି ନିଜର ଠିକଣା ଭୁଲି। ହାତ ଲେଖା ଚିଠି ହଜି ସେ ଯାଇଛି ନିଜର ଠିକଣା ଭୁଲି। ଖୋଜୁଥାଏ ମନ ତାକୁ ପ୍ରତିକ୍ଷଣ ଥରୁଟେ ପଢ଼ିବ ବୋଲି। ପ୍ରତି ଧାଡ଼ିରେ ତା କହି କହିଯାଏ, ପ୍ରତି ଧାଡ଼ିରେ ତା କହି କହିଯାଏ ମନର ଅକୁହା କଥା। ପଢ଼ିଦେଲେ ଥରେ ମିଠା ମିଠା ଲାଗେ, ବୁଝି ହୁଏ ନୀରବତା। ଦୂର ରାଇଜକୁ ଚାଲି ସେ ଯାଇଛି, ଠିକଣା ତାହାର ନାହିଁ। ଦୂର ରାଇଜକୁ ଚାଲି ସେ ଯାଇଛି, ନିଜର ଠିକଣା ନାହିଁ। ଚିଠି ଠାରୁ ବଳି ଯୋଗାଯୋଗ ଆଉ ଦୁନିଆରେ ଅଛି କାହିଁ। ଚିଠି ଠାରୁ ବଳି ଯୋଗାଯୋଗ ଆଉ ଦୁନିଆରେ ଅଛି କାହିଁ। ଫେରିବ କି ଆଉ ଚିଠିର ସେଦିନ ଭାବର ପସରା ନେଇ। ଫେରିବ କି ଆଉ ଚିଠିର ସେଦିନ ଭାବର ପସରା ନେଇ। ମୋବାଇଲ ଫୋନରେ ମେସେଜ ଆସେ ସିନା, ଚିଠିର ବାସନା ନାହିଁ। ମୋବାଇଲ ଫୋନରେ ମେସେଜ ଆସେ ସିନା, ଚିଠିର ବାସନା ନାହିଁ। ଚିଠିଟିଏ ଆସ ଲେଖିଦେବା ଆଜି ମନର ରଙ୍ଗକୁ ବଳି। ଚିଠିଟିଏ ଆସ ଲେଖିଦେବା ଆଜି ମନର ରଙ୍ଗକୁ ବଳି। ଦୂରେ ଥାଇ ଜଣେ ମନେ ପକାଇବ ଚିଠିଟେ ପାଇଛି ବୋଲି। ଦୂରେ ଥାଇ ଜଣେ ମନେ ପକାଇବ ଚିଠିଟେ ପାଇଛି ବୋଲି। ଧନ୍ୟବାଦ ସାଥୀ। ଆଜିର କବିତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆଜିର କବିତା ନିଶ୍ଚୟ ଆପଣଙ୍କ ମନକୁ ଛୁଇଁଥିବ। ଆଉ ଆପଣ ଚାହିଁଲେ ଆପଣଙ୍କର ପରବର୍ତ୍ତୀ ଶୀର୍ଷକ ମୋ କବିତା ହେଇପାରିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଆପଣଙ୍କର ଶୀର୍ଷକଟିଏ ଆମ କବିତା ପାଇଁ ଦିଅନ୍ତୁ ନା। ନିଶ୍ଚିତ ଆମେ ପ୍ରୟାସ କରିବୁ ଆପଣଙ୍କର ଶୀର୍ଷକକୁ ନେଇ ଏକ ସୁନ୍ଦର କବିତା ଲେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ଆମ କବିତା ଆଜି ଶୁଣିଥିବାରୁ। ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି। ଜୟ ଜଗନ୍ନାଥ, ଜୟ ସିଆରାମ।